ହ୍ୟାଲୋ ଗାଇସ୍, ନମସ୍କାର, welcome to my channel. ଆଜିର ରେସିପି ହେଉଛି ବନ୍ଧାକୋବିରେ ମୁଁ ଭୁଜିଆ ବନାଇଛି, ଯେଉଁଟାକି ଆପଣ ବ୍ରେଡ଼୍ ସାଙ୍ଗରେ ଆଉ ରୁଟି ସହିତ ଆପଣ ଇଜିଲି ଖାଇପାରିବେ ଆଉ ବହୁତ ଇଜି ରେସିପି। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଗାଜର ଗୋଟେ, ବନ୍ଧାକୋବି, ପିଆଜ, ଧନିଆ ପତ୍ର, ରସୁଣ 2ଟା, ଅଦା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସବୁଠୁ ଫାଷ୍ଟ ଆଗ ମୁଁ ପକେଇ ଏଠି ମୁଁ ତେଲ ନେଇଯାଉଛି। ତାପରେ ଜିରା କିଛି ଦେଇଦେଉଛି, ଟିକେ ବାସ୍ନା ପାଇଁ ହିଁ ମୁଁ ଜିରା ଦେଇଛି। ଏଠି ପିଆଜ ଗୋଟେ ମୁଁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ପିଆଜଟାକୁ ଭଲ ଭାବେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜଟା ଭଲ ଭାବେ ଭାଜି ହେଲା ପରେ ତା ଦେହରେ ଟିକେ ମୁଁ ଲୁଣ ଦେଇଦେବି। ଲୁଣଟାକୁ ଭଲ ଭାବେ ମିକ୍ସ କଲା ପରେ ଏଠି ମୁଁ ଆଡ଼୍ କରିଦେବି ରସୁଣ ଆଉ କିଛି ଅଦା। ଦୁଇଟାକୁ ଭଲ ଭାବେ ଭାଜିଦେବି, ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ଦେବି। ତା ଦେହରେ ମୁଁ ଏବେ ଆଡ଼୍ କରିଦେବି ଗାଜର। ଗାଜରକୁ ଏଠି ମୁଁ କଦୁକସ କରିକି ଏଠି ଆଡ଼୍ କରିଛି। ଗାଜରଟାକୁ ଭଲକି ଆଡ଼୍ କଲା ପରେ ତାପରେ ମୁଁ ଏଠି ବନ୍ଧାକୋବିକି ମୁଁ ଛୋଟ ଛୋଟ ଭାବେ କଦୁକସ କରି କରିଦେଇଛି। ଆପଣଙ୍କ ପାଖରେ ଯଦି କଦୁକସ ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଇଟା ମୋର ଏବେ ବନିଯାଇଛି। ଏଥିରେ ମୁଁ ତାକୁ ଧନିଆ ପତ୍ର ଦେଉଛି ଆଉ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିବି, ତାକି କାହିଁକି ତା'ର ପାଣି ଅଂଶଟା ଶୁଖିଯାଏ। ଏଠି ମୋର ବନିକି ତିଆରି ହେଇଛି। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇଟା ବନେଇ ଦେଇଛି ଆଉ ବହୁତ ଶୀଘ୍ର ବି ହେଇଯାଇଛି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। Thank you so much.